ମହାସଂଗ୍ରାମ ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ଶେଷ ଶେଷ ପର୍ଯ୍ୟାୟ ଭୋଟ୍ରେ ଝାଡ଼ଖଣ୍ଡରେ ରେକର୍ଡ ମତଦାନ ମହାରାଷ୍ଟ୍ରରେ ମହାୟୁତି ମହାବିକାଶ ଅଘାଡ଼ି ମଧ୍ୟରେ କଡ଼ା ଟକ୍କର 23ରେ ସାମ୍ନାକୁ ଆସିବ ଜନତା ଜନାର୍ଦ୍ଦନଙ୍କ ନିର୍ଣ୍ଣୟ ସରିଲା ନିର୍ବାଚନ ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ ମହାରାଷ୍ଟ୍ରରେ ମହାୟୁତି ମହାବିକାଶ ଅଘାଡ଼ି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିବା ବେଳେ ଆସନ୍ତା 23 ତାରିଖରେ ସ୍ପଷ୍ଟ ହେବ ଚିତ୍ର ମହାରାଷ୍ଟ୍ରରେ 288 ବିଧାନସଭା ଆସନରେ 4136 ପ୍ରାର୍ଥୀଙ୍କ ଭାଗ୍ୟଫଳ ସାମ୍ନାକୁ ଆସିବ ସନ୍ଧ୍ୟା 6ଟାରେ ସମସ୍ତ 1,186 ବୁଥ୍ରେ ଶେଷ ହୋଇଛି ମତଦାନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ବିଜେପି ଏବଂ ଏନ୍ସିପି ନେତା ଅଜିତ ପାୱାର ଗୋଷ୍ଠୀକୁ ନେଇ ଗଠନ ହୋଇଥିବା ମହାୟୁତି ମେଣ୍ଟ ସପକ୍ଷରେ ଆସିଛି ବୁଥ୍ ବାଉଡ଼ା ମତ ସେପଟେ କଂଗ୍ରେସ ଶିବସେନା ୟୁବିଟି ଏବଂ ଏନ୍ସିପି ଶରଦ ପାୱାର ଗୋଷ୍ଠୀ ମେଣ୍ଟ ମହାବିକାଶ ଅଘାଡ଼ି କ୍ଷମତା ଦଖଲ କରିବାକୁ କରିଛି ଜୋରଦାର ପ୍ରୟାସ देखिए महाराष्ट्र और झारखंड के विधानसभा चुनाव आज संपन्न हो गए। हम पूर्णतः आश्वस्त हैं कि भारतीय जनता पार्टी और एनडीए को और महाराष्ट्र में महायुति शानदार विजय की तरफ आगे बढ़ रही है। सेपड़े झारखंड रे द्वितीय तथा शेष पर्याय मतदान रे होईची रेकर्ड मतदान 81 आसन मध्यरु बाकी थिबा 38 आसन रे सरीची वोट गत नवंबर 13 तारीख रे प्रथम पर्याय 43 ବିଧାନସଭା ସିଟ୍ ପାଇଁ ଭୋଟ୍ ଗ୍ରହଣ ହୋଇଥିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 683 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 528 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି କାଁ ଭାଁ ବିଶୃଙ୍ଖଳାକୁ ବାଦ୍ ଦେଲେ ମୋଟ 29,562 ପୋଲିଂ ବୁଥ୍ରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହୋଇଛି ରାଜ୍ୟରେ କ୍ଷମତାସୀନ ଜେଏମ୍ କଂଗ୍ରେସ ମେଣ୍ଟକୁ ଏଥର କଡ଼ା ଟକ୍କର ଦେଇଛି ଭାରତୀୟ ଜନତା ପାର୍ଟି ଉଭୟ ରାଜ୍ୟରେ ନିର୍ବାଚନ କମିଶନ ପକ୍ଷରୁ କଡ଼ା ସୁରକ୍ଷା ବଳ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍ ଆସନ୍ତା 23ରେ ଉଭୟ ରାଜ୍ୟରେ ହେବାକୁ ଯାଉଛି ଭୋଟ୍ ଗଣତି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।